ଆଜି କାଇପଡ଼ାରୁ ଆସୁ ଆସୁ ଲେଟ୍ ହେଇଗଲା ସେଥିପାଇଁ ନୂଆ ଘର ସାଇକେଲ ଥୋଇକି ପୁରୁଣା ଘର ଦୌଡ଼ି ଦୌଡ଼ି ଚାଲିଗଲି କାରଣ ମୋତେ ଆଜି ମାଉସୀ ଘରକୁ ଭୋଜି ଖାଇଯିବାର ଥିଲା। ତ ଜଲ୍ଦି ଜଲ୍ଦି ପୁରୁଣା ଘରକୁ ଯାଇକି ଟ୍ୟୁବୱେଲ୍ ମୂଳେ ଯାଇକି ପୁରା ନନ୍ଦେ ପାଣି ହାବିସ୍ କରିକି ଗାଧେ ପାଧେ ରେଡ଼ି ହେଇକି ବାହାରି ଯାଏ। ତାପରେ ଅତୁନ ଚୁକୁ ତାଙ୍କର ବାହାରିକି ଥିଲେ ସେମାନେ ଦୁଇ ଜଣ ଆସିଲେ ତ କିଛି ସମୟ ପରେ ବାହାରିକି ଚାଲିଗଲେ ଅତୁନ ଚୁକୁ ମୋର। ଅସିନା ଘର ପାଖରେ ଯେତେବେଳେ ହେଲୁ ତାପରେ ଚୁଗୁର ମୋର ରେସ୍ ଲଗାଇବା ଷ୍ଟାର୍ଟ କରିଦେଲୁ। ରେସ୍ ଲଗାଇବାରୁ ଅତୁନ କହିଛନ୍ତି ସିନା ଜଲ୍ଦି ଚାଲ ଜଲ୍ଦି ମୁଁ ମୁହଁକୁ ଦେଖ ସେ କେମିତି ଅନେଇଛି। ତାପରେ ମାଉସୀ ଘର ପାଖରେ ପହଞ୍ଚିଲୁ। ମାଉସୀ ଘର ପାଖରେ ପହଞ୍ଚିଲା ପରେ ଭିଡ଼ ଏତେ ଥିଲା ଯେ ତାପରେ ରାଜାନା ଡାକିଲା ଗଲା ନୃସିଂହ ଜଲ୍ଦି ଏଇଠି ଜାଗା ଅଛି ବସି ପଡ଼ିବୁ। ବସିକି ଦେଲା ଫାଷ୍ଟ ତରକାରୀ ଭାତ ଡାଲି ଦେଇଥିଲେ ତାପରେ ଅତୁନ ଫତୁନ ସବୁ ଖାଇକି ସାରିକି ଯାଇ ମାଉସୀ ଘରକୁ ପଳେଇଲୁ। ମାଉସୀ ଟିକେ ଦେଖା କରି ତାପରେ ଆମ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ଭିତରେ ଅତୁନ ଚୁ ଗୋଟେ କ'ଣ କହିଲେ ମୋର ରାଗ ଆସିଗଲା ତ ସେଇଠୁ ମୁଁ ବୋତଲ ଧରିକି ଚାଲିଗଲି ପେଟ୍ରୋଲ ପମ୍ପ ପାଖକୁ। ପେଟ୍ରୋଲ ପମ୍ପ ପାଖକୁ ଗଲାବେଳେ ଭାଇରେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ପୁରା ମନ ପୁରା କୁଲି ଗଲା। କ'ଣ କରିବା ତାପରେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲି। ପେଟ୍ରୋଲ ପୁରା ଫୁଲ୍ ପୁରା ଗୋଟେ ବୋତଲ ଧରିକି ଗାଡ଼ିରେ ପକେଇକି ଚାଲି ଆସିଲି ମୁଁ କାଇପଡ଼ାରେ ମୋର ଥିଲା କାମ ଦାମ ସାରିକି ପୁଣି ଟିକେ ସାଇ ମନ୍ଦିର ପଳେଇ ଆସିଲି ବୁଲିବା ପାଇଁ 9 ନମ୍ବର।